କୋଭିଡ୍ 19 ମହାମାରୀ ମୁକାବିଲାରେ ଆମ ରାଜ୍ୟରେ ଆପଣମାନଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ଏହି ବିଶ୍ୱ ମହାମାରୀକୁ ଆମ ଓଡ଼ିଶା ରାଜ୍ୟରେ ଆମେ ଅନେକାଂଶରେ ସୀମିତ କରିପାରିଛେ। ଆମ ରାଜ୍ୟରେ ଏବେ ସଂକ୍ରମିତଙ୍କ ସଂଖ୍ୟାରେ ଯଥେଷ୍ଟ କମ୍ ହୋଇଥିଲେ ମଧ୍ୟ ସଂକ୍ରମଣର ଭୟ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇନାହିଁ। ଏହା ସହିତ ଏବେ ବିଶ୍ୱରେ କରୋନାର ଏକ ନୂତନ ପ୍ରଜାତିର ଭୂତାଣୁ ବା ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ଯାହାର ସଂକ୍ରମଣର ବେଗ ଅତ୍ୟନ୍ତ ପ୍ରଖର ବୋଲି ବୈଜ୍ଞାନିକମାନେ ମତ ଦେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ମହାମାରୀ ସମ୍ପୂର୍ଣ୍ଣ ପ୍ରଶମିତ ନ ହୋଇଛି, ସେତିକି ସମୟ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଯଥେଷ୍ଟ ସାବଧାନର ସହିତ ରହିବାକୁ ପଡ଼ିବ। ଶୀତଦିନ ମଧ୍ୟରେ ପୁରୁଣା ବର୍ଷର ବିଦାୟ ଏବଂ ନୂତନ ବର୍ଷର ଆଗମନ ଅବସରରେ ସାଧାରଣତଃ ଡିସେମ୍ବର 31 ତାରିଖ, ଜାନୁଆରୀ 1 ତାରିଖ ଏବଂ ଏହି କିଛି ଦିନ ଆମେ ସାଙ୍ଗମାନଙ୍କ ସହିତ, ପରିବାର ସହିତ, ବନ୍ଧୁମାନଙ୍କ ସହିତ ଏକାଠି ହୋଇ ଭୋଜିଭାତ କରୁ, ଆନନ୍ଦ ଉଲ୍ଲାସ କରିଥାଉ। ତେବେ ଚଳିତ ବର୍ଷ ଏହି ମହାମାରୀର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁ ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି ଦୁଇ ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର୍ ସେଲିବ୍ରେସନ୍କୁ ନିଷେଧ କରିଛନ୍ତି। ଏହି ନିର୍ଦ୍ଦେଶନାମାକୁ ଚଳିତ ବର୍ଷ ଆପଣମାନେ ଅକ୍ଷରେ ପାଳନ କରି ପରିବାର ସହିତ, ବନ୍ଧୁଙ୍କ ସହିତ ଘରେ ରହି କୋଭିଡ୍ କଟକଣା ପାଳନ ପୂର୍ବକ ନୂତନ ବର୍ଷର ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରନ୍ତୁ। ଆମେ ବିଶେଷ ଭାବରେ ଅନୁରୋଧ କରିବୁ ଏହି ସମୟରେ କୌଣସି ସ୍ଥାନରେ ଭିଡ଼ ନଜମେଇବାକୁ ଆମେ ଅନୁରୋଧ କରିବୁ ଏବଂ ଏକାଠି ହୋଇ କୋଭିଡ୍ କଟକଣାକୁ ନ ମାନି ଆମେ ଯଦି ନୂଆ ବର୍ଷ ପାଳନରେ ନିଜକୁ ସାମିଲ କରିବା ତାହେଲେ ଆମର ଅସୁବିଧା ହୋଇପାରେ, କୋଭିଡ୍ ଭୂତାଣୁ ସଂକ୍ରମଣ ମଧ୍ୟ ବୃଦ୍ଧି ରହିବାର ସମ୍ଭାବନା ରହିଛି। ତେଣୁ ଆଖିରେ ରଖି ସର୍ବସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛୁ ଏହି 2-4 ଦିନ ଆମେ ସତର୍କତାର ସହିତ ନିଜକୁ ପରିଚାଳନା କରିବା ଏବଂ କୋଭିଡ୍ ସଂକ୍ରମଣକୁ ଆମେ ଅନେକାଂଶରେ ମୁକାବିଲା କରିବାର ସଫଳ ହୋଇପାରିବା। ସେହିପରି ନୂତନ ବର୍ଷ ଅବସରରେ ସାଧାରଣତଃ ସରକାରୀ ଏବଂ ବେସରକାରୀ ଦପ୍ତରଗୁଡ଼ିକରେ କର୍ମଚାରୀମାନେ ପରସ୍ପର ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଏକତ୍ରିତ ହୋଇଥାନ୍ତି। ଏହା ବ୍ୟତୀତ ଅନ୍ୟ ସାଧାରଣ ବ୍ୟକ୍ତି ମଧ୍ୟ ବିଭିନ୍ନ ଦପ୍ତରକୁ ଆସି ଶୁଭେଚ୍ଛା ଜଣାଇଥାନ୍ତି। କୋଭିଡ୍ ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ସରକାରୀ ଦପ୍ତର ଗୁଡ଼ିକରେ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ନିମନ୍ତେ ଏକାଠି ନ ହେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି କଟକଣାକୁ ଭିନ୍ନ ଦୃଷ୍ଟିରେ ନ ଦେଖି ଏହି କଠିନ ସମୟରେ ଆପଣମାନେ ପୁରୁଣା ବର୍ଷର ବିଦାୟ ଏବଂ ନୂତନ ବର୍ଷର ଆଗମନକୁ ସମ୍ମିଳିତ ଭାବେ ପାଳନ ନ କରିବାକୁ ଅନୁରୋଧ କରୁଛୁ। ଯେତେ କଷ୍ଟ ହେଲେ ମଧ୍ୟ ଆମେ ଆମ ନିଜର ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବ୍ୟକ୍ତିଗତ ଭାବରେ ସାକ୍ଷାତ ନ କରି ନୂତନ ବର୍ଷର ଅଭିନନ୍ଦନ ଜଣାଇବାରୁ ନିବୃତ୍ତ ରହି ତା ପରିବର୍ତ୍ତେ ଆମେ ଟେଲିଫୋନ୍ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ, ଭର୍ଚୁଆଲ୍ ମାଧ୍ୟମରେ ଆମେ ମଧ୍ୟ ପରସ୍ପରକୁ ଶୁଭେଚ୍ଛା ଜଣାଇପାରିବା। ତେଣୁ ସରକାରଙ୍କ ତରଫରୁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସମସ୍ତ ସରକାରୀ ବେସରକାରୀ କର୍ମଚାରୀମାନଙ୍କୁ ଆଗ୍ରହ ପ୍ରକାଶ କରିବୁ ଯେ ସମସ୍ତେ କଟକଣା ମାନି ଆମେ ବ୍ୟକ୍ତିଗତ ଭାବରେ ପରସ୍ପରକୁ ଶୁଭେଚ୍ଛା ନ ଜଣାଇ ଆମେ ଚେଷ୍ଟା କରିବା, ଯଦି ଶୁଭେଚ୍ଛା ଜଣାଇବାର ଯୋଜନା କରୁଛେ ତାହେଲେ ଭର୍ଚୁଆଲ୍ ଶୁଭେଚ୍ଛା ଜଣାଇବା, ଟେଲିଫୋନ୍ ବା ଭିଡ଼ିଓ ବାର୍ତ୍ତାଳାପ ମାଧ୍ୟମରେ ମଧ୍ୟ ଆମେ ଶୁଭେଚ୍ଛା ଜଣାଇ ନୂତନ ବର୍ଷର ଆଗମନକୁ ଆମେ ୱେଲକମ୍ କରିପାରିବା। ଶେଷରେ 2021 ନବବର୍ଷର ଶୁଭେଚ୍ଛା ଜଣାଇ ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରିବି, ଦୟାକରି କୋଭିଡ୍ ମହାମାରୀ ଯେପର୍ଯ୍ୟନ୍ତ ବିଶ୍ୱରୁ ଉଭେଇ ନଯାଇଛି ସେ ପର୍ଯ୍ୟନ୍ତ ଆମେ ସମସ୍ତେ କୋଭିଡ୍ର ସମସ୍ତ ପ୍ରୋଟୋକଲ୍ ତାକୁ ଆମେ ପରିପାଳନ କରିବା ଏବଂ ନିଜକୁ ବଞ୍ଚାଇବା ସହିତ ନିଜ ପରିବାର, ନିଜ ଗାଁ, ନିଜ ସହର ଏବଂ ନିଜ ରାଜ୍ୟରେ କୋଭିଡ୍ ସଂକ୍ରମଣକୁ ପ୍ରତିହତ କରିବାରେ ସାହାଯ୍ୟ କରିବା। ଧନ୍ୟବାଦ।